ଦୁନିଆରେ ଅସଫଳ ସେଇମାନେ ହୁଅନ୍ତି, ଯେଉଁମାନେ ନିଜର ଲକ୍ଷ୍ୟ ବା ସ୍ୱପ୍ନକୁ ପୂରଣ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଯୋଜନା ନକରି କଠିନ ପରିଶ୍ରମରେ ଲାଗି ପଡ଼ନ୍ତି। ତେଣୁ ନିଜର ଲକ୍ଷ୍ୟ ବା ସ୍ୱପ୍ନକୁ ସାକାର କରିବା ପାଇଁ କଠିନ ପରିଶ୍ରମ ସହିତ ଏକାଗ୍ରତା ଅତ୍ୟନ୍ତ ଆବଶ୍ୟକ। ଆପଣ ଯଦି କୌଣସି ଫଳକୁ ଆଶା ନ କରି ଲଗାତାର ଭାବରେ କାର୍ଯ୍ୟ କରି ଚାଲୁଛନ୍ତି, ତେବେ ବିଶ୍ୱାସ ରଖନ୍ତୁ ଯେ ଆପଣଙ୍କୁ କେହି ବି ହରାଇ ପାରିବେ ନାହିଁ। ଜୀବନରେ କିଛି ଗୋଟେ ବଡ଼ କରିବା ଗୁରୁତ୍ୱପୂର୍ଣ୍ଣ କଥା ନୁହଁ, କିନ୍ତୁ ଯାହା ବି କରୁଛନ୍ତି ତାକୁ ନିରନ୍ତର ଭାବରେ କିପରି କରିବେ, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ମନେ ରଖନ୍ତୁ ଯେ କୌଣସି ଛୋଟ ଛୋଟ କାର୍ଯ୍ୟକୁ ଯଦି ନିରନ୍ତର ଭାବରେ କରୁଛନ୍ତି, ତେବେ ତାହା ହିଁ ଦିନେ ଆପଣଙ୍କ ଭବିଷ୍ୟତକୁ ବଦଳାଇ ଦେବ। ସଂସାରର ନିରାଟ ସତ୍ୟ କଥା ହେଲା, ଗୋଟିଏ ଜଳର ବିନ୍ଦୁଟି ଯଦି ଏକ ପଥର ଚଟାଣ ଉପରେ ଲଗାତାର ଭାବରେ ପଡ଼େ, ତେବେ ସେ ପଥର ଚଟାଣଟିକୁ ମଧ୍ୟ ଛେଦ କରିଦେଇଥାଏ। ସେହିପରି ଭାବରେ ସମୁଦ୍ରର ସୃଷ୍ଟି ମଧ୍ୟ ଗୋଟି ଗୋଟି ଜଳବିନ୍ଦୁରୁ ହିଁ ହୋଇଅଛି। ଏହାର ତୁଳନାରେ ଆପଣ ତ ମନୁଷ୍ୟ ଅଟନ୍ତି, ଯାହାକୁ ଜଗତର ସବୁଠାରୁ ଶ୍ରେଷ୍ଠ ଭାବରେ ବିବେଚନା କରାଯାଏ। ତେଣୁ ଆପଣଙ୍କ ଦ୍ୱାରା କିଛି ବି ଅସମ୍ଭବ ନୁହଁ। ଦୁନିଆର କୌଣସି ଏକ ମହାନ ପୁରୁଷ ଗୋଟିଏ ମହାନ କଥା କହି ଯାଇଛନ୍ତି, ଆପଣ ସେହି ବ୍ୟକ୍ତିକୁ ଭୟ କରନ୍ତୁ ନାହିଁ, ଯିଏ ଗୋଟିଏ କାର୍ଯ୍ୟକୁ 100 ପ୍ରକାରର କୌଶଳ ମାଧ୍ୟମରେ କରିଥାଏ। ଆପଣ ସେହି ବ୍ୟକ୍ତିକୁ ଭୟ କରନ୍ତୁ, ଯିଏକି ଗୋଟିଏ କାର୍ଯ୍ୟକୁ ଗୋଟିଏ କୌଶଳ ମାଧ୍ୟମରେ 100 ଥର କରିଥାଏ। ତେଣୁ ବନ୍ଧୁମାନେ, କୌଣସି ଜିନିଷର ସଫଳ ଲାଭ କରିବାକୁ ହେଲେ କଠିନ ପରିଶ୍ରମ ସହିତ ନିରନ୍ତର ଏକାଗ୍ରତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ବନ୍ଧୁମାନେ, ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଏହିଭଳି ମୋଟିଭେସନାଲ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।